आपन को परिचय देबे देबे बाबा ग्रे बे बेहरा टाइटल आपन को बेहरा पोथी बे पोथी बेरा टाइटल बेहरा हां कोन करन दे आपन हमें ताल पत्र काम करू गछ काटि गिरी ताल घर को आनु सब सब पिला सब समस्त लागी पड़ी ता सब काम करनती आपन से वर्षा दिन को पई कोन करन वर्षा दिन पई पक्षा तैयारी हुए सेठो हमर पक्षा जतल तैयारी होबो समय रे आमे प्रथमे आगसे पत्र को रखु पूजा करिबु भोगराग करी मुंडिया मुंडिया मारी तांको सहित को दिन पूजा करनते पण नेत्र उत्सव दिन पूजा होय नेत्र उत्सव पूजा काई करनती आपण पोथी बेहरा कर कोन से दिन जन्मदिन ना कोन हां जन्मदिन पोथी बेहरा मानकर जन्मदिन बोली आपण पूजा करन हां हां काहा पूजा करनती से आमे से पत्र को थोई हां हां आ हमरो शिवणी हमरो बिंदुणी हमरो ए सब थोई बाणी हम हत्या पता थुआ थोई करी आमे से भोग राग करी आमे भोग करंती हमरो से जगन्नाथ जगन्नाथ नाम रे भोग करी आमे आरंभ से पोखेडा आरंभ करबा काई के से दिन रहिसि को रथ ऊपर निर्भर करी किछ ना हमरो गुनी चावल को जाय हां गुनी चावल से तो गुनी चावल यात्रा से दिन हो पक्षर महत्व कोन आपन कहबे टिके पक्षर महत्व आ देखत हमरो पूर्व काल रे हमरो ए गाड़ी मोटर घोड़ा छत्ता किछ नथला आमे मने वर्षा प्रभाव जगु आकाय वर्षा केते होत आपन मन जानु छले एइना सिना वर्षा नाही आकाय प्रचुर वर्षा होतला एही वर्षा जगु आमे छत्ताटा जे हम पक्षरा मुंडरे थेले हमको घर घर के विपद नाही घरोड़ी माले किछ होबो नै पक्षा नै नै पक्षा पको आगे के आसीबे नै के घरोड़ी माले पक्षा पको के आसीबे नै पक्षा आपण आदि पक्षा देरे दि आपण आदि से बिले रे सोई बणती तले आपण को किछ तसाने वर्षा होने किछ आपण जीवन जावन किछ नष्ट होबा नै सेतिन पक्षा रा आवश्यकता दरकार दरकार सेमे आगे महाराजा पुरा दाता ए करथिले आपण पक्षा केते खंड करि परन दिन के दिन को 25 50 मीटर काम हो हां एते गुडा आप आरंभ कर दि परि एक दिन आरंभ हो परबे जे आ हम जने करि परम नै हमर छुआ पिला सब लागे कि हम आ तैयारी कर हां कारीगर हिसाब रे आपण कर ई मर्यादा रहि बहुत जुगुरु आपण देश पई सहाय्य बहुत कर हां ठीक काट ये जिनस कौन आप वर्षा दिन परीक्षा ये इमती किमती जो करा है को मशीन ना अपन हाथ हाथ काम जे सादा शिवणी द्वारा सेला सिलाई है शिवणी द्वारा एटा को करा दै छी ये जो जिनस करे पई कि आपन को टेक्नोलॉजी नै थरे ट्रेनिंग को नै थरे ना निजे नै आ निजे निजे के को ट्रेनिंग देखला आपन को पिचु पिचा माने बाप मा देनी कौलिक वृत्ति आपन करो एटा को काहे कि आपन करसन नकल होत नै एटा वर्षा दिन पई पुरा किछि नाही प्रत्येक ତମେ ଆସି ଏଠି ଆସି ନିଅନ୍ତି ନା ମାନେ ଯାଇକି ନାଇ ଆମେ ଯାଇକି ବି ବିକ୍ରି କରିବି ଏଠି ଆସି ନିଅନ୍ତି ଏଠି ବି ଆସନ୍ତି ଦରକାର ପଡ଼ିଲେ ବାଧ୍ୟ ହେଇକି ସେମାନେ ଆସନ୍ତି ହଁ ଆପଣଙ୍କ ସେହି ପକ୍ଷା ଉପରେ ଆପଣଙ୍କର ମାନେ କିଛି ଆଉ ଅଧିକା କିଛି ଜାଣିହେବେ କହିବା ପାଇଁ ଯେ କାହିଁକି ଆପଣ ପକ୍ଷା ଖାଲି ଘରଓଡ଼ି ମାରିକି ମାରିଲେ ବି ଆଜି ଅସୁବିଧା କିଛି ହେବନି କିଛି ଅସୁବିଧା ତଳପଟେ ପାଣି ବାହାରିବନି ନାଇଁ କାହିଁ ବାହାରିବନି ଏଇଟା ଡବଲ ସବୁ ଦିଆ ହେଇକି ସିଲେଇ ହେଇଛି ତାପରେ ତା ସିଷ୍ଟମଟା ସେମିତି କରାଯାଇଛି ଆପଣ ଡଙ୍ଗା ପ୍ରକୃତିରେ ସେ ଆଉ ଆପଣ କ'ଣ କରନ୍ତି ତାଟ ପଟେ ହଁ ତାଟ ତିଆରି ଆଚ୍ଛା ସେ କେମିତି ତାଟଟି ଆମେ ଦେଖିପାରିବା ଦେଖିହେବ ତ ହଁ ଦେଖିହେବ ହଁ ହଁ ୟାକୁ କ'ଣ କହନ୍ତି ଆଜ୍ଞା ତାଟ କୁହାଯାଏ ଏ ତାଟ ମାନେ କ'ଣ କ'ଣ କି କାମ କ'ଣ ୟା କାମ ବର୍ଷା ଦିନ କି ଧର ଅନ୍ୟାନ୍ୟ ଟାଇମ୍ ଆମେ ଘର କରିକି ଅସ୍ଥାୟୀ ଘର କରିକି କି ସ୍ଥାୟୀ ଘର କରିକି ଗରିବ ଲୋକଙ୍କ ପାଇଁ ଇଏ ଘର ହେଇକି ରହିବ କେତେ ଦିନ ଲାଷ୍ଟିଂ କରିବେ ହରାଣି ବର୍ଷା ଖଣ୍ଡେ ତା ଉପରେ ବି ଆପଣ ସେମିତି ପକେଇଛନ୍ତି ପତ୍ର ଏଇ ତାଳ ପତ୍ର
ଲକ୍ଷ୍ମୀଙ୍କର ଯୋଉ କହୁଥିଲା ଗୋଟାଏ ଦିନ ଆଗରେ ଗୋଟେ ବିଶ୍ୱକର୍ମା ଆସି ସବୁ ଘର କରିଦେଲେ, ଆପଣ ସେ ଦେଖିଛନ୍ତି କେମିତି କଣ ହେଇଛି ସେ ଜାଗା? ଦେଖିଥିଲୁ ଯେ ହେଲା, ଆମେ ବି ଚାହିଁଲେ ବି ଘଣ୍ଟା ଭିତରେ କରିଦେବୁ, ଘର କରିଦେଇ ପାରିବେ ଆପଣ ଗୋଟାଏ ଘଣ୍ଟା ଭିତରେ? କେମିତି କରିପାରିବେ? ଆମର ତା ଉପରେ ଚାଳ ଏମିତି ଦେଇପାରିବେ, କାମ କରିପାରିବେ? ମାନେ ବାଉଁଶରେ ଦିଆଯାଇଛି, ଏ ବାଉଁଶ କାଟିକି ତାର ସିଷ୍ଟମରେ ଆପଣ ସବୁ କରନ୍ତି, ଯୋଉ ଗଣ୍ଠି ଯୋଉ ପଡିଛି ତ କୋଉଥିରେ ପଡିଛି? ଗଣ୍ଠି ପଡିଛି ଆପଣଙ୍କ ସରକାର ବର୍ତ୍ତମାନ ଯୋଉ ଆଜିକାଲି ବନ୍ୟା ବାତ୍ୟା ହଉଛି, ଏମିତି ଘର ତ ଆପଣ ବନେଇ ଦେଲେ ବହୁତ ଲୋକ ଶାନ୍ତିରେ ରହିପାରନ୍ତି, ସୁବିଧା ରହିପାରନ୍ତି? ସରକାର ତ ଆମକୁ ଅନୁଦାନ କିଛି ଦଉନାହାନ୍ତି ବା କିଛି ସାହାଯ୍ୟ ଆମକୁ କରୁନାହାନ୍ତି, ଆମେ ସେଥିପାଇଁ କିଛି କରିପାରୁନାହିଁ। ଆପଣଙ୍କୁ ଆପଣଙ୍କର ଏ ଜିନିଷଟାକୁ ବୋଧେ ସରକାର ଜାଣିନାହାନ୍ତି ଏମିତି ସିଷ୍ଟମରେ କରିହବ ବୋଲି? ସରକାର ଜାଣିଥିଲେ ବି ଆମକୁ ଏତେ ଅନୁଦାନ କିଛି ଦଉନାହାନ୍ତି, ଆମ ଛୁଆ ପିଲା ଯିଏ ଯୁଆଡ଼େ ପାଉଛନ୍ତି ସିଏ ସିଆଡ଼େ କାମ କରିବ, ଆଜ୍ଞା ଇଏ ସଂସ୍ଥା ବି ଆମର ବୁଡ଼ି ଯାଉଛି, ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତା ବନ୍ୟା ବେଳକୁ ଆପଣ ବହୁତ ସାହାଯ୍ୟ କରନ୍ତି ଲୋକମାନଙ୍କୁ, ମାନେ ଭାସି ଭାସି ଯୋଉ ଲୋକ ଯାଉଛନ୍ତି ସାହାଯ୍ୟ କରନ୍ତୁ, ଅସ୍ଥାୟୀ ଘର କରିପାରନ୍ତି, ଅସ୍ଥାୟୀ କରିପାରନ୍ତି, ନାଳ ମନ୍ଦିର ଲୋକ ରହିପାରନ୍ତି। ହଁ ହଁ ଆଜ୍ଞା। ଏଇଟା କେତେ ମାନେ ଗୋଟାଏ ଘଣ୍ଟାରେ କରିହବ? ଗୋଟାଏ ଦିନରେ? ଗୋଟାଏ ଦିନରେ କଣ, ଗୋଟାଏ ଦିନରେ ପାଞ୍ଚ ବଖରେ ଆଜ୍ଞା ଘର ତୋଳିଦେବାନି। ଆଗ କାଳରେ ବାହା ପୁଅ ହଉଥିଲା ସେତେବେଳେ ଆପଣଙ୍କ ଚାଷ କରାଯାଉଥିଲା? କୁହାଯାଏ ଯୋଉ ବୋଇତରେ ଗଲା ବେଳକୁ ବୋଇତରେ ମାନେ ତାଟ କରାଯାଉଥିଲା, ଲୋକ ଘର ଭଳିଆ ଶୋଉଥିଲେ ସେ ଘରେ, କି ନହେଲେ ଜମି ବାଡ଼ିରେ ଯୋଉମାନେ ରହୁଥିଲେ ଲୁଚିକି ସବୁ ତାଳପତ୍ର କରା ହଉଥିଲା। ସେ ଯୋଉ ଘରୁଆ ଡଙ୍ଗା ଆମ ତାଳପତ୍ରରେ ଆମର କଣ କରିକି ମାନେ ଗୋଲ କରିକିରି ତାକୁ ଗୋଟେ ଭଳିଆ କରିଦେବ ଆଜ୍ଞା, ଡଙ୍ଗା ଦେଲେ ଥୋଇଦେଲେ ଆଜ୍ଞା, ଯେତେବେଳେ ଯାଉଥିଲେ ଆମର ଇଏ ବୋଇତ ନେଇକି ଯାଉଥିଲେ ଆମ ରାଜା ମହାରାଜା ଯାଉଥିଲେ ଆଜ୍ଞା, ତାରି ଭିତରେ ରହିଲେ ଝଡ଼ ନାହିଁ, ବର୍ଷା ନାହିଁ, କିଛି ନାହିଁ, ଖରା ଖାଙ୍କର କିଛି ପଡ଼ିନି ଆଜ୍ଞା, ସେ ଘର ନିଜ ଘର ଭଳିଆ ଲାଗିବ ଆଜ୍ଞା। ସେ ଏତେ ସୁନ୍ଦର ଜିନିଷ ହାଲକା ଲାଗୁଥିଲା ଯେହେତୁ ମାନେ ସେମାନେ ଏଇଥିପାଇଁ ନଉଥିଲେ। ଆପଣ ମାନେ କଣ ସାଧବ ହିସାବରେ ନା ଅନ୍ୟ କଣ ହିସାବରେ ବୋଇତରେ ଆପଣ କାର୍ତ୍ତିକ ମାସରେ ଡଙ୍ଗି ଛାଡ଼ନ୍ତି? ଆପଣଙ୍କର ଏଇ ଗୋଷ୍ଠୀ ସମ୍ପତ୍ତି ଲୋକଙ୍କୁ କଣ କି ଜାତି ବୋଲି କହିବେ? ଆମର ପୋଥି ଜାତି ବୋଲି କୁହାଯାଏ, ପୋଥି ବେହେରା। ସେ ଯୋଉ ପୋଥି ବେହେରା କଥା ଆମକୁ ଆଜ୍ଞା, ଇଏ କଥା ତ ଆମର କିଛି କୁଆଡେ ହବାକୁ ନାହିଁ, ସେଇଟା ଠିକ, କିନ୍ତୁ ଆପଣ ପୋଥି ବେହେରା ତ ସମସ୍ତେ। ହଁ ହଉ ହଉ।